ନିରବତାର ଏଇ ଅନ୍ଧାରରେ ଚୁପ୍ ଥିଲା ତାଙ୍କ ସ୍ୱର, ଚୁପ୍ ଥିଲା ନିରବତା ନିଜେ, ବୋଧେ ପାଳନ କରୁଥିଲା ନିଜର କର୍ତ୍ତବ୍ୟ। ତଥାପି ଜୀବିତ ଥିଲା ତାଙ୍କ ସାହସ ଓ ସ୍ୱପ୍ନର ଏକ ଅଦୃଶ୍ୟ ବିଶ୍ୱାସ, ଯାହା ଥିଲା ସୂର୍ଯ୍ୟଠାରୁ ବେଶୀ ପ୍ରଖର, ସମୁଦ୍ରରୁ ବି ଅଧିକ ଗଭୀର। ସେଦିନ ହାର ମାନିଥିଲା ତାଙ୍କର ସେ ନିରବତା, ଆଉ ଜିତିଥିଲା ତାଙ୍କର ଆତ୍ମବିଶ୍ୱାସ। ଏହା ହିଁ ଥିଲା ତାଙ୍କର ନିରବତାର କିଛି ଶବ୍ଦ, କିଛି ସଂଘର୍ଷ ଏବଂ ତାଙ୍କ